नमस्कार, आपण देखुछन्ति प्राइम डिबेट। मु जागृति महांती। दर्शकबंधु, आगुआ निर्वाचन पई बीजेडी हरदम रेडी। एकथा आगरु जो वरिष्ठ नेता माने अछन्ति बीजेडी रो सेमाने कहुतले, किंतु खुद मुख्यमंत्री नवीन पटनायक आज एकथा स्पष्ट करी निजर आभिमुख्य को जाहिर करिछन्ति। ता सहित मुख्य निर्वाचन अधिकारी मध्य कहिछन्ति आगुआ निर्वाचन पई सेमाने प्रस्तुत अछन्ति। विरोधी को कथा कहिले केन्द्रमंत्री प्रकाश जावडेकर कहिछन्ति सेमाने मध्य अपेक्षा रे रहिछन्ति। सेपटे कांग्रेस मध्य बर्षिछि बीजेडी उपरे, एवं जेभळि भाबरे विरोधी दल नेता अछन्ति नरसिंह मिश्र, से कहिछन्ति नवीन किछि नुआ कहिनाथ दे। मोटामोटी भाबरे जहां जणा पडछि वर्तमान प्रतिक्रिया रु विशेष भाबरे जे समस्त राजनैतिक दल कोठना कोडी प्रस्तुत अछन्ति आगुआ निर्वाचन पई, किंतु तार भितरे के अछि कोन के ताकु नै आज हमर प्राइम डिबेट रहिछि। प्रसंग हेउछि आगुआ निर्वाचन। କେଁ କଥା କହୁଥିଲେ ନା ମୁଁ ଦର୍ଶକ ବନ୍ଧୁ, କ'ଣ ସବୁ କେଁ ଅଛି, କ'ଣ ସବୁ ପ୍ରଶ୍ନ ଅଛି, କିଛି ଗୁଡ଼ିଏ ପ୍ରମୁଖ ପ୍ରଶ୍ନ ଅଛି, ତାହା ମୁଁ ଆପଣମାନଙ୍କ ସାମ୍ନାରେ ଉଠାଇବା ପାଇଁ ଚାହିଁବି। ଆଗୁଆ ନିର୍ବାଚନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ କି ବର୍ତ୍ତମାନ? କାହାକୁ ନିର୍ବାଚନୀ ଅସ୍ତ୍ର କରିବ ବିଜେଡି? କେଉଁ ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯିବ ବିଜେପି? ଏବଂ ଏଇ ଯେଉଁ ରେସ୍ ଚାଲିଛି, କେଉଁଠି ନା କେଉଁଠି କଂଗ୍ରେସ ବର୍ତ୍ତମାନ ପଛରେ ପଡ଼ିଯିବ ନାହିଁ ତ? ଏବଂ କ'ଣ ରହିବ ବିଭିନ୍ନ ରାଜନୈତିକ ଦଳର ରଣନୀତି? ଏହାକୁ ନେଇ ଆଗକୁ ଆମେ ବିତର୍କ କରିବା। ବର୍ତ୍ତମାନ ବିତର୍କ ପାଇଁ ଆମ ସହିତ ସାମିଲ ଅଛନ୍ତି ମିହିର ମହାନ୍ତି, ଅଛନ୍ତି ବିଜେଡି ମୁଖପାତ୍ର, ଉମାକାନ୍ତ ପଟ୍ଟନାୟକ ଅଛନ୍ତି ବିଜେପି ନେତା, ଏବଂ ମନୋଜ ମହାପାତ୍ର ଅଛନ୍ତି କଂଗ୍ରେସ ମୁଖପାତ୍ର। ଆପଣମାନଙ୍କୁ ସମସ୍ତଙ୍କୁ ଆମ କାର୍ଯ୍ୟକ୍ରମକୁ ସାମିଲ ସ୍ୱାଗତ କରିବା ପାଇଁ ଚାହୁଁଛି ମୁଁ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କଠାରୁ ଏହା ଆରମ୍ଭ କରିବା। ଆଗୁଆ ନିର୍ବାଚନ ପାଇଁ ତୟାର ବିଜେଡି, ଡ୍ୟାମେଜ୍ କଣ୍ଟ୍ରୋଲ ହୋଇଗଲାଣି ଏବଂ ସମସ୍ତେ ଏକାଠି ଏହି ନିର୍ବାଚନ ଲଢ଼ିବାକୁ ତୟାର ତ? ବିଜେଡିରେ କୌଣସି ସମୟରେ ଗୋଟେ ଏଭଳି ପରିସ୍ଥିତି ହେଇନି ଯେ ଗୋଟେ ଡ୍ୟାମେଜ୍ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। କାରଣ ବିଜେଡ଼ିର ସବୁଠୁ ବଡ଼ ଷ୍ଟ୍ରେଙ୍ଗଥ ହେଉଛି ନିଜେ ନବୀନ ପଟ୍ଟନାୟକ, ଏବଂ ଆପଣ ଯଦି ତୁଳନାତ୍ମକ ଚିତ୍ର ଆଙ୍କିବା ପାଇଁ ଚେଷ୍ଟା କରିବେ ନବୀନ ବାବୁଙ୍କ ସହିତ ଅନ୍ୟ ଦଳର ଲିଡରମାନଙ୍କର, ତାହେଲେ ଦେ ଆର୍ ପଲିଟିକାଲ ପିଗମିସ୍, ସେମାନେ ରାଜନୈତିକ ବାମନ, ଏବଂ କଂଗ୍ରେସ ଇଜ୍ ଏ ଡିଭାଇଡେଡ୍ ହାଉସ୍, ଦେ ଡୁ ନଟ୍ ନୋ ହୁ ୱିଲ୍ ବିକମ୍ ଦେ ଆର୍ ପ୍ରେସିଡେଣ୍ଟ। ଏବଂ ବିଜେପିରେ ମଧ୍ୟ କିଏ ଲିଡର ଏପର୍ଯ୍ୟନ୍ତ ଜାତୀୟ ସ୍ତରରେ ସ୍ଥିର କରାଯାଇ ନାହିଁ। ପଞ୍ଚାୟତ ନିର୍ବାଚନର ଫଳାଫଳକୁ ଆପଣ ଗୋଟେ ମାପକାଠି ବୋଲି ନେଇପାରିବେ ନାହିଁ। ଇଟ୍ସ ଜଷ୍ଟ ଆନ୍ ଇଟ୍ ମେ ବି ଇଟ୍ସ ଏ ୟେସ୍ ଇଟ୍ ଏ ସ୍ମଲ୍ ଡିବାକଲ୍, ବଟ୍ ଆଇ ଥିଙ୍କ୍ ସେଇ ଯେଉଁ ଛୋଟିଆ ଘଟଣାଟା ଘଟିଲା, ଏଇଟା ବିଜେଡିକୁ ଆହୁରି ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ସୁଯୋଗ ଦେଲା, ଏବଂ କେଉଁଠି କ'ଣ ଡିଫେକ୍ଟ ରହିଲା ଆମେ ସମୟ ପାଇଲୁ ଏବଂ ତାକୁ ସଜାଡ଼ି ସାରିଛୁ। ଏବଂ ଆଗାମୀ ନିର୍ବାଚନରେ ଯଦି କୌଣସି ପରିସ୍ଥିତିର ମଧ୍ୟ ଆମେ ଫେସ୍ କରିବୁ, ଆଗୁଆ ନିର୍ବାଚନରେ ଆପଣଙ୍କୁ ଫାଇଦା ମିଳିବ ତ ମୁଁ କହିବା ପାଇଁ ଚାହୁଁଛି 2004 କଥା। 2005 ନିର୍ବାଚନ ହେବା କଥା, କିନ୍ତୁ ଯେଭଳି ଭାବରେ ବିଧାନସଭା ନିର୍ବାଚନ ହେବାର କଥା, କିନ୍ତୁ ଏକା ସାଙ୍ଗରେ ଲୋକସଭା ନିର୍ବାଚନ ସହିତ ହେଇଥିଲା, 2004 ହେଇଥିଲା, ଆପଣଙ୍କୁ ଫାଇଦା ମିଳିଥିଲା, ଆପଣ ଜିତିଥିଲେ, ସେଇ ସମାନ ଜିନିଷ ଏଥର ଦେଖିବାକୁ ମିଳିବ? ଏଥର ଭିନ୍ନ ସ୍ଥିତି ଦେଖନ୍ତୁ। 2014 କଥା ଆସ, 2014 ଯେତେବେଳେ ନିର୍ବାଚନ ହେଲା ସମଗ୍ର ଭାରତବର୍ଷରେ, ମୋଦି ଇଜ୍ ଏ ବେଟର ଫୋର୍ସ, ତାଙ୍କର ଷ୍ଟ୍ରେଙ୍ଗଥ ବେଶୀ ଥିଲା, ଏବଂ 2018 ଯଦି ଇଲେକ୍ସନ୍ ହେବ ମୋଦି ଇଜ୍ ଏ ଡିକ୍ଲାଇନିଂ ଫୋର୍ସ, କାରଣ ତାଙ୍କର ଯେଉଁ ପଲିସି ସେ ଡିସିସନ୍ସ ଗୁଡ଼ା ନେଇଛନ୍ତି ହି ଇଜ୍ ଡିକ୍ଲାଇନିଂ, ଏବଂ ତାଙ୍କର ଧରନ୍ତୁ ଆପଣଙ୍କର ଡିମୋନିଟାଇଜେସନ୍ କୁହନ୍ତୁ, GST ମ୍ୟାଟରରେ କୁହନ୍ତୁ, ଏବଂ ଅଭିବୃଦ୍ଧି ହାର କମିଛି, ଏବଂ ଲୋକମାନେ ୟଙ୍ଗଷ୍ଟର୍ସ ମୁହଁ ଫେରାଇଲେଣି, ଏବଂ ତାଙ୍କ ଦଳ ଭିତରୁ ମଧ୍ୟ କାରଣ ଇଲେକ୍ସନ୍ ପରିପ୍ରେକ୍ଷୀ ଆମେ ଆଲୋଚନା କରୁଛେ। 2014 ମୋଦି ଏବଂ 2019 ମୋଦି ଇଜ୍ ଏ ୱିକ୍ ଫୋର୍ସ, ଏବଂ ସେ ତୁଳନାରେ ଯଦି ଆପଣ ବିଜେଡି କଥା ଆଲୋଚନା ଲୋକଙ୍କ ପାଖକୁ କ'ଣ ଆପଣ ପ୍ରସଙ୍ଗ ନେବେ ସେଇ ବିଷୟରେ ଆମେ କଥା କରୁଛେ। ବଡ଼ କଥା ହେଉଛି ବିଜେଡିର ମିଶନ ବର୍ତ୍ତମାନ କେତେ ବୋଲି ଆପଣ କହିବେ। ସୂର୍ଯ୍ୟ ପାତ୍ର କହୁଛନ୍ତି 123+ ଏଗ୍ରେସିଭ ମୁଡ୍ରେ ବର୍ତ୍ତମାନ ବିଜେପି ଅଛି, କେନ୍ଦ୍ର ନେତାଙ୍କର ଘନ ଘନ ଗସ୍ତ ହେଉଛି, ଅମିତ ଶାହା ଚାଣକ୍ୟ କୁହାଯାଏ ରାଜନୀତିର, ବାରମ୍ବାର ଆସୁଛନ୍ତି, ଅଙ୍କ କଷୁଛନ୍ତି, ସାମ୍ନା କେମିତି କରିବେ? ଦେଖନ୍ତୁ, ଅମିତ ଶାହାଙ୍କ ସଂକ୍ରାନ୍ତରେ ଲୋକମାନେ ଅବଗତ ହେଇଗଲେଣି, କାରଣ ପାଞ୍ଚଟା ମର୍ଡର କେସ୍ରେ ଜଣେ ପଡ଼ିକିରି
जने नरहत्या अपराधी जदि चारियाडे बुलिबो ना गडी जा आपण कॉन्फिडेंट 120 सूर्यपात्रनको कथा कहि छथि सुनत मैडम नमित साहा आसिकरी ओडिसा लोकमानको अनुप्राणित करिवे जहानारे पांच पांचटा छह छटा मर्डर केस अछि एवं सीबीआई द्वारा जे खसिछन्थि एवं आपण भाबिबे जदि सी अनुप्राणित करिवे ताले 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 मु भाबुछि एटा आकाशर कहिया चिलिकार माछ एवं तांकर इम्पैक्ट भी नि 123 रा आधार कोन शुणत 123 रा आधार होउछि लोकमानक सहित संपर्क एवं जो जनहितक कार्यक्रम करा जाउछि से संक्रांत लोकमानकर सांगरे जो बीजेडी रो भावगत संपर्क एवं कांस्टेंटली जो चली यूपी रे जो चमत्कारिता देखा ओडिसा रे देखा प्रकाश जावेदकर इज लायर तार कारण मत दुखर कथा दि बिगेस्ट जोक ऑफ द ईयर से कहले जे मोदी चावल 2008 रे टंकिया चावल प्रवर्तन करते मान्यवर नवीन पटनायक सेतबेले मोदी वाज नॉट इन द पिक्चर 2013 यूपीए समय रे आपणकर नेशनल फूड सिक्योरिटी एभली कथा जे कहिबो जेतेबेले मोदी वाज नॉट इन द पिक्चर केंद्र केते खर्च करछि राज्य केते खर्च करछि सेतेबेले से कहियो मोदी चावल ଆପଣଙ୍କ ଟଙ୍କା ଖର୍ଚ୍ଚ କରୁଛନ୍ତି ବୋଲି କହିବେ ଯୋଉ ଭଳି ଆମ୍ବୁଲାନ୍ସ ରେ ଆପଣଙ୍କ ସିମ୍ବଲ ମାରୁଥିଲେ ଆଜି 30 ଟଙ୍କାରୁ ଆଜି 30 ଟଙ୍କାରୁ କେତେ ଟଙ୍କା ଆପଣ ଦଉଛନ୍ତି ମାତ୍ର 2 ଟଙ୍କା ଦେଇକିରି ଆପଣ 27 ଟଙ୍କା କେନ୍ଦ୍ର ର ପଇସା ଅଛି ମୋଦି ସରକାର ର ପଇସା ଅଛି ଆପଣଙ୍କର ପ୍ରଶ୍ନ ମୋ ପାଇଁ ମୋର ଆପଣଙ୍କ ପାଇଁ ପ୍ରଶ୍ନ ରହିବ ଏଇଟା 120+ ଦମ୍ଭୋକ୍ତିର ସହିତ କହିଛନ୍ତି ଅମିତ ଶାହ ଆସିକିନା ହାତରେ କମ୍ ସମୟ ଆପଣ ରେଡି ତ ଆଗୁଆ ନିର୍ବାଚନ ପାଇଁ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ରେଡି ଭାରତୀୟ ଜନତା ପାର୍ଟି କଣ ଓଡ଼ିଶାବାସୀ ରେଡି ଏବଂ ଓଡ଼ିଶାରେ ଯୋଉ ଦୀର୍ଘ 17 ବର୍ଷ ସ୍ଥାଣୁ ଅପାରଗ ନବୀନ ସରକାର ଚାଲିଛି ଯୋଉଥିରେ ଆଜି ଓଡ଼ିଆ ଯୁବକ ଦାଦନ ଖଟିବାକୁ ବାହାରକୁ ଯାଉଛି ଯେତେବେଳେ ଓଡ଼ିଶାରେ ଅପାର ସମ୍ଭାବନା ଅଛି ଯଦି ଆଗୁଆ ନିର୍ବାଚନ ହୁଏ କୋଉଠି ନା କୋଉଠି ଏଇଟା ଆପଣଙ୍କ ପାଇଁ ବୁମେରାଙ୍ଗ ହବ ତ କାରଣ ଆପଣଙ୍କ ଦଳର ଷ୍ଟ୍ରାଟେଜି ଯୋଉ କଥା କହୁଛି ଆପଣଙ୍କର ଯୋଉ ହେଭି ୱେଟ୍ ଅଛନ୍ତି ସେମାନେ ଓଡ଼ିଶା ଉପରେ ଫୋକସ୍ କରିଛନ୍ତି ଆଗୁଆ ହେଲେ ସେମାନେ ସମୟ ଦେଇପାରିବେ ବୁମେରାଙ୍ଗ ହବନି ଆପଣ ଦେଖନ୍ତୁ କେବଳ ହେଭି ୱେଟ୍ଙ୍କର ନିର୍ବାଚନୀ ଗସ୍ତ ବା ପ୍ରଚାର ଉପରେ କୌଣସି କେବଳ ନିର୍ଭର ଓଡ଼ିଶାର ଯୋଉ ରାଜନୈତିକ ପରିସ୍ଥିତି ଅଛି ଦୀର୍ଘ 17 ବର୍ଷର ଯୋଉ ସ୍ଥାଣୁ ସରକାର ଚାଲିଛି ଓଡ଼ିଶାବାସୀଙ୍କର ଯୋଉ ଅପେକ୍ଷା ଓଡ଼ିଶାର ଯୁବକ ଓଡ଼ିଶାର ଓଡ଼ିଶାର ଶିକ୍ଷକ ଓଡ଼ିଶାର ସ୍ୱାସ୍ଥ୍ୟ ସେବା ଯୋଉଭଳିଆ ଆଜି ବିପର୍ଯ୍ୟସ୍ତ ହେଇଛି ତା ବିରୁଦ୍ଧରେ ଯୋଉଭଳି ଭାବେ ପଞ୍ଚାୟତ ନିର୍ବାଚନରେ ଜନ ଅସନ୍ତୋଷ ପ୍ରତିଫଳିତ ହେଇଛି ଆଜି ଆଜି ଗାଁ ଗଣ୍ଡାରେ ଯୋଉ ସରକାରୀ ଯୋଜନା ରହୁଛି ଆଜି ଇନ୍ଦିରା ଆବାସ ହେଲା ଆଜି ରେସନ କାର୍ଡ ହେଲା ଆଜି କିଏ ତାକୁ ପାଉଛି ଏ ସମସ୍ତ ବିଷୟକୁ ରଖି 120+ ଏଇ ଆତ୍ମବିଶ୍ୱାସ କୋଉଠୁ ଆସିଲା ନିଶ୍ଚିତ ରୂପେ ଓଡ଼ିଶାବାସୀ ଯୋଉ ସଂକେତ ଦେଇଛନ୍ତି ଆଉ ଗାଁ ଗହଳିରେ ଯୋଉ ଓଡ଼ିଶାବାସୀଙ୍କର ଯୋଉ ନବୀନ ପଟ୍ଟନାୟକ ସରକାରଙ୍କ ବିରୁଦ୍ଧରେ ଯୋଉ ଆକ୍ରୋଶ ଅଛି ଆଉ ଆମର ଯୋଉ ସାଂଗଠନିକ ବ୍ୟବସ୍ଥା ଅଛି ତା ଭିତରେ କୋଉଠି ନା କୋଉଠି ଲୋକମାନେ ବିକଳ୍ପ ଖୋଜୁଛନ୍ତି ଆଜି ଓଡ଼ିଶାବାସୀ ବିକଳ୍ପ ଖୋଜୁଛନ୍ତି ଯେ ଏ ସରକାର ବହୁତ ହେଇଗଲା ଏଠି ମନେ ପକେଇ ଦେବା ପାଇଁ ଚାହିଁବି 2007 ଆପଣଙ୍କୁ ମନେ ଥିବ ନିର୍ବାଚନ ବେଳେ 300 ଅଧିକ ଜିଲ୍ଲା ପରିଷଦ ଜୋନ୍ରେ ଜିତିଥିଲା କଂଗ୍ରେସ କିନ୍ତୁ 2009 ସାଧାରଣ ନିର୍ବାଚନରେ ଜିତିଲା ମାତ୍ର 26 ବିଧାନସଭା ଆପଣଙ୍କର ସେ ଅବସ୍ଥା ହେଇଯିବ ଦେଖନ୍ତୁ ସେ ସମୟର ରାଜନୈତିକ ପରିସ୍ଥିତି ପାଣିପାଗ ଅଲଗା ଥିଲା କଂଗ୍ରେସର ସାଂଗଠନିକ ବ୍ୟବସ୍ଥା ଆଉ ତାଙ୍କର ଯେଉଁ ନେତୃତ୍ୱ ଅଲଗା ଥିଲା ଆଜି ଦିନରେ ଭାରତୀୟ ଜନତା ପାର୍ଟିର ଦୀର୍ଘ 35 ଲକ୍ଷରୁ ଉର୍ଦ୍ଧ ସଦସ୍ୟ ଓଡ଼ିଶାରେ ଅଛନ୍ତି ପ୍ରତି ବୁଥରେ ଆମର ବୁଥ କମିଟି ହେଇଛି ସାଂଗଠନିକ ଯୋଉ କଥା କହୁଛନ୍ତି ୟୁପିର ଚମତ୍କାରିତା ଦେଖିବାକୁ ମିଳିବ ଗୋଆ ଭଳିଆ ଅବସ୍ଥା ହେଇଯିବ ତ ପଶ୍ଚିମବଙ୍ଗ ଭଳିଆ ଅବସ୍ଥା ହେବନି ତ ବିହାର ଭଳିଆ ସ୍ଥିତି ଦେଖିବାକୁ ମିଳିବନି ତ କେବେ ମିଳିବନି ଆମେ ଏଇଥିପାଇଁ କହୁଛୁ କୋଉ ଆଧାରରେ ଆମେ କହୁଛୁ 120+ ସେଟା ଆପଣ ଦେଖନ୍ତୁ ଯେ ଆଜି ଦିନରେ ଓଡ଼ିଶାବାସୀଙ୍କୁ ବିକଳ୍ପର ଆବଶ୍ୟକତା ଅଛି ସେ ସଂକେତ ପଞ୍ଚାୟତ ନିର୍ବାଚନରେ ଦେଇଛନ୍ତି ସାଂଗଠନିକ ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟି ଆଜି ସବୁ ପ୍ରତି ବୁଥରେ ପହଞ୍ଚିଛି ଆଜି ଏବଂ ଓଡ଼ିଶାର ଯୋଉଭଳି ଯୁବବର୍ଗଙ୍କୁ ସବୁଠୁ ଅଧିକା କ୍ଷତିଗ୍ରସ୍ତ କରାଯାଇଛି ଅପାର ସମ୍ଭାବନାର ରାଜ୍ୟ ହେବା ସତ୍ତ୍ୱେ କେତେ ପ୍ରସ୍ତୁତ ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ ବଣିବାକୁ ଯିବି କିନ୍ତୁ ବର୍ତ୍ତମାନ ଦର୍ଶକ ବନ୍ଧୁ ଆମ ସହିତ ଅଛନ୍ତି କଂଗ୍ରେସ ମୁଖପାତ୍ର ମନୋଜ ମହାପାତ୍ର ଶ୍ରୀଯୁକ୍ତ ମହାପାତ୍ର ଆଗୁଆ ନିର୍ବାଚନ ପାଇଁ ପ୍ରସ୍ତୁତ ଆପଣ ଆଗୁଆ ନିର୍ବାଚନ ପ୍ରଶ୍ନ କୋଉଠୁ ଉଠୁଛି ଯଦି ହୁଏ
ନାଇଁ ନାଇଁ ଯଦି କେମିତି ହେବ, ପ୍ରଥମ କଥା ଯଦି କେମିତି ହେବ ଆଗୁଆ ନିର୍ବାଚନ, କଥା ହେଉଛି ଦେଶ ଚାଲିବ, ରାଜ୍ୟ ଚାଲିବ, ରାଜ୍ୟ ଇଲେକ୍ସନ୍ କମିଶନ୍ ହେଉ କିମ୍ବା ଦେଶର ଇଲେକ୍ସନ୍ କମିଶନ୍ ହେଉ, ଗୋଟେ ସାମ୍ବିଧାନିକ ବିଧି ବ୍ୟବସ୍ଥା ମଧ୍ୟରେ ଚାଲିବ। ଆମର ଓଡ଼ିଶାର ବିଧାନସଭାର କାର୍ଯ୍ୟକାଳ ସରୁଛି 11/6/2019। ଇଲେକ୍ସନ୍ କମିଶନଙ୍କର ଅଛି ଅଧିକାର, ସିଏ କେବଳ 6 ମାସ ପୂର୍ବରୁ ଇଲେକ୍ସନ୍ କରିପାରିବେ। ତାର ଅର୍ଥ ହେଉଛି 11 December 2018 ତା ପୂର୍ବରୁ ଇଲେକ୍ସନ୍ କମିଶନ୍ ଚାହିଁଲେ ଇଲେକ୍ସନ୍ କରିପାରିବେ ନାହିଁ, ନା ଭାରତରେ ନା ଓଡ଼ିଶାରେ। ଯଦି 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 ଆଜି ଯାହା କହିଛନ୍ତି ନବୀନ ବାବୁ, ଯାହା ଆଜି ନବୀନ ବାବୁ କହିଛନ୍ତି ଯେ ଆଗୁଆ ଇଲେକ୍ସନ୍ ପାଇଁ ପ୍ରସ୍ତୁତ, ଯଦି ନବୀନ ବାବୁ ଚାହିଁବେ ତାଙ୍କ କ୍ୟାବିନେଟ୍ ରେକମେଣ୍ଡେସନ୍ କରିବ ଇଲେକ୍ସନ୍ ପାଇଁ, ତାହେଲେ ରାଜ୍ୟରେ ଇଲେକ୍ସନ୍ ହେଇପାରେ। ଦେଶର କଥା କୁହନ୍ତୁ, ଯଦି ଦେଶରେ ଏକ ସମୟରେ ଇଲେକ୍ସନ୍ କରିବା ପାଇଁ ଯାହା କହୁଛନ୍ତି ନରେନ୍ଦ୍ର ମୋଦି, ଠିକ ଅଛି, ଇଲେକ୍ସନ୍ ଏଇଟା ପ୍ରସଙ୍ଗ ନୁହେଁ। ଆମର ପ୍ରସଙ୍ଗ ହେଲା ଯଦି ଆଗୁଆ ନିର୍ବାଚନ ହୁଏ ତାହେଲେ ଆପଣମାନେ ପ୍ରସ୍ତୁତ କିସ ଆଗୁଆ ନିର୍ବାଚନ ହବାର ନାହିଁ। ଶୁଣନ୍ତୁ, ଆଗୁଆ ନିର୍ବାଚନ ହବାର ନାହିଁ, ପ୍ରଥମ କଥା ଅଛି, କଂଗ୍ରେସ ସବୁବେଳେ ଇଲେକ୍ସନ୍ରେ ବିଶ୍ୱାସ କରେନି। କଂଗ୍ରେସ ଦଳ 128 ବର୍ଷର ଦଳ, କଂଗ୍ରେସ ଦଳ ନିର୍ଦ୍ଦିଷ୍ଟ ନୀତି ଆଦର୍ଶ ଦର୍ଶନ ସହିତ କଂଗ୍ରେସ ଦଳ କାର୍ଯ୍ୟ କରେ, ସବୁବେଳେ କେବଳ ଇଲେକ୍ଟୋରାଲ ପ୍ରସେସ ଉପରେ କଂଗ୍ରେସ ବିଶ୍ୱାସ କରେନି କିମ୍ବା ଭୋଟ ବ୍ୟାଙ୍କ ପଲିସି ଉପରେ ଏଇଥିପାଇଁ କଥା କୁହାଯାଉଛି, କାରଣ ଆପଣଙ୍କର ଦଳର ମୁଖିଆ ବର୍ତ୍ତମାନ ପର୍ଯ୍ୟନ୍ତ ବଛା ହେଇନାହାନ୍ତି, ବିଧାୟକ ଦଳ ହୁଅନ୍ତୁ ପିସିସି ହୁଅନ୍ତୁ ସମନ୍ୱୟ ରହିପାରୁ ନାହିଁ, ଭିନ୍ନ ଭିନ୍ନ ମତ ସବୁବେଳେ ଗଣମାଧ୍ୟମରେ। ଶୁଣନ୍ତୁ, କର୍ମୀ କି ନେଇକି ନେତା, ନେତାଙ୍କୁ ନେଇକି କର୍ମୀ ନୁହେଁ, କଂଗ୍ରେସ ଦଳ ତା କର୍ମୀଙ୍କ ଉପରେ ବିଶ୍ୱାସ ଅଛି। କଂଗ୍ରେସ ଦଳ କଂଗ୍ରେସର ପ୍ରତ୍ୟେକ କର୍ମୀ ନିଷ୍ଠାପର କର୍ମୀ, ସେମାନେ କଂଗ୍ରେସ ଦଳର ନୀତି ଆଦର୍ଶ ସହିତ ଜଡିତ, ସେଥିପାଇଁ ସେମାନେ ଗର୍ବ କରନ୍ତି, ସେଥିପାଇଁ ବୋଧହୁଏ ଦଳ ଛାଡୁଛନ୍ତି। କିଏ ଦଳ ଛାଡୁଛି? କଂଗ୍ରେସ ଦଳ ବି ବିଜୁ ପଟ୍ଟନାୟକଙ୍କୁ ବି ସସ୍ପେଣ୍ଡ କରିଥିଲା, ବିଜୁ ପଟ୍ଟନାୟକ ଛାଡିଥିଲେ, ତାପରେ ବି କଂଗ୍ରେସ ଦଳ ତିନିଥର ରାଜ୍ୟରେ ପାୱାର କରୁଛି। ଠିକ ଅଛି, ସଂକ୍ଷେପରେ ଜାଣିବା ପାଇଁ ଚାହିଁବି, ଆପଣ ନିର୍ବାଚନ ଯଦି ଆଗୁଆ ହୁଏ ସେଇଥିପାଇଁ ପ୍ରସ୍ତୁତ ନା ନୁହନ୍ତି? ନିର୍ବାଚନ ପାଇଁ ନିର୍ବାଚନ ନୁହେଁ, କଂଗ୍ରେସ ଦଳ ସବୁ ସମୟରେ ପ୍ରସ୍ତୁତ, କିନ୍ତୁ ନିର୍ବାଚନଟାକୁ ଗୋଟେ ଆୟୁଧ ରଖାଯିବା ଉଚିତ ନୁହେଁ। କିନ୍ତୁ ଅନ୍ୟପଟେ ଆସିଲେ ଦିଟଙ୍କିଆ ଚାଉଳ କଥା, ଟଙ୍କିକିଆ ଚାଉଳ କଥା କହୁଥିଲେ 2008ରେ ନବୀନ ବାବୁ କୁଆଡ଼େ ଦେଇଥିଲେ, ବର୍ତ୍ତମାନ ଜାଣିବା ଦରକାର। 2013 ପରେ ଆଇନ ହେଇଛି, ପ୍ରକାଶ ଜାଭେଦକରଙ୍କୁ ତ ମୋତେ ଦୟା ଲାଗୁଛି, ସେ ଯେଉଁ ଟାଇପ୍ର କାଲି ଭର୍ଷଣ ଦେଇଛନ୍ତି। ଅନ୍ୟ ପାଖରେ 2008ରେ ଯେତେବେଳେ ଦିଟଙ୍କିଆ ଚାଉଳ ଦିଆହେଇଥିଲା, 5.40 ପଇସାରେ କେନ୍ଦ୍ର ସରକାର ଯେଉଁ ଚାଉଳ ଦେଉଥିଲେ 35 କେଜି ଚାଉଳ, ନବୀନ ବାବୁଙ୍କୁ କିଏ ସେ ହକ୍ ଦେଲା ସେ 35 କେଜି ଚାଉଳରୁ 10 କେଜି ଚାଉଳ କାଟିକି ଲୋକଙ୍କୁ ହିତାଧିକାରୀ କାଟିବା ପାଇଁ? ଆଜ୍ଞା, ଠିକ ଅଛି, ଶ୍ରୀଯୁକ୍ତ ମହାପାତ୍ର, କିନ୍ତୁ କୋଉଠି ନା କୋଉଠି ଆପଣଙ୍କର ଯୋଉ ପ୍ରଡକ୍ଟ ରହିଛି ୟୁପିଏ ଗଭର୍ଣ୍ଣମେଣ୍ଟର ପ୍ରଡକ୍ଟ, ତାକୁ ଠିକ ଭାବରେ ଆପଣମାନେ ମାର୍କେଟିଂ କରିପାରିଲେନି, ଯାହାର ଫାଇଦା ବିଜେପି ନ ବିଜେପି ଯାହାର ଯୋଉ ଟଙ୍କିକିଆ ଚାଉଳ କଥା ଆପଣ କହୁଛନ୍ତି, ବିଜେପି କାହିଁକି ବ୍ୟସ୍ତ ହେଉଛି ଇଲେକ୍ସନ ପାଇଁ? ସରକାର ସମୟରେ ମଧ୍ୟ ଏଇ କାମ କରିଥିଲେ, ଭାରତ ଉଦୟ ହେଇଛି ବୋଲି ଲୋକଙ୍କୁ ଦର୍ଶାଇଥିଲେ, କିନ୍ତୁ ରେଜଲ୍ଟ ସେମାନେ ପାଇସାରିଥିଲେ। ବର୍ତ୍ତମାନ ଯୋଉ ଇକୋନୋମିକ କ୍ରାଇସିସ୍ ହେଇଛି ସାରା ଦେଶରେ, GST କୁହନ୍ତୁ, ବିମୁଦ୍ରୀକରଣ କୁହନ୍ତୁ, ଯୋଉ ଲୋକଙ୍କୁ ଫମ୍ପା ଆବାଜ ଦେଇଥିଲେ 15 ଲକ୍ଷ ଟଙ୍କା ବ୍ୟାଙ୍କ ଆକାଉଣ୍ଟରେ ଆସିବ ଦେଖିଲେ, ବର୍ତ୍ତମାନ କହୁଛନ୍ତି 4ଟା ବଲ୍ ନବ, ଗରିବ ଗରିବ ଲୋକ ତମକୁ ଦିଆଯିବ ଇଲେକ୍ଟ୍ରିକ ବଲ୍ 4ଟା, କୋଉଠି 15 ଲକ୍ଷ ବର୍ତ୍ତମାନ ଆସିଲାଣି ବଲ୍କୁ। ଠିକ ଅଛି, ଯୋଜନା ଇଲେକ୍ସନ କମିଶନ ଆଗୁଆ ଇଲେକ୍ସନ ହେବ, ଏବଂ ସେଥିରେ ଜାଣିବା ଦରକାର ନଭେମ୍ବର ଡିସେମ୍ବର ଭିତରେ ସେତେବେଳେ 8ଟି ରାଜ୍ୟ ଯୋଉଟାକି ବିଜେପି ଶାସିତ ରାଜ୍ୟର ଇଲେକ୍ସନ ହେବ, ସେଥିରେ ନରେନ୍ଦ୍ର ମୋଦି ଭଲ ଭାବେ ଜାଣିଛନ୍ତି। ଆପଣ ରଣନୀତି ପ୍ରସ୍ତୁତ କରିବାରେ ଫେଲ ହେଲେ କି? ନାଇଁ ନାଇଁ, ରଣନୀତି ପ୍ରସ୍ତୁତ କରିବାରେ ଫେଲ ହେଇନୁ, ଓନ୍ଲି ଅଲ୍ଟରନେଟ ହେଉଛି ଟଙ୍କିକିଆ ଚାଉଳ କଥା। ତାହେଲେ ବାରମ୍ବାର ଏବେ କାହିଁକି ସମସ୍ତେ କହୁଛନ୍ତି ଆପଣଙ୍କର ଯୋଜନା ଥିଲା ବୋଲି? ଆପଣ ଦେଖନ୍ତୁ, ଟଙ୍କିକିଆ ଚାଉଳ ନବୀନ ବାବୁ ଘରେ ଘରେ ପହଞ୍ଚେଇ ଦେଲେ ଯେ ମୁଁ କିଛି ଜାଣିନି, ମୂଳ କଥା ହେଉଛି ଆପଣମାନେ ଆପଣଙ୍କର ପ୍ରଡକ୍ଟ ଲୋକଙ୍କ ପାଖରେ ପହଞ୍ଚେଇବା। ରେସନ କାର୍ଡ ଯେତେବେଳେ ହେଲା 2013ରେ, ଖାଦ୍ୟ ସୁରକ୍ଷା ଆଇନ ହେଲା, ଲୋକ ରେସନ କାର୍ଡ ପାଇଲେ, ଚାଉଳ ଉଠେଇଲେ, ତାପରେ ଜାଣିବା ଦରକାର ମାଆକୁ ସମ୍ମାନ, ଗାଁକୁ କାମ, ମାଆକୁ ସମ୍ମାନ ବୋଲି ମାଆଙ୍କ ନାଁରେ ରହିଲା ରେସନ କାର୍ଡର ହୋଲ୍ଡର, କିନ୍ତୁ ସେମାନେ ଜେଲ୍ ଗଲେ, ସେତିକିବେଳେ ସେମାନେ ବୁଝିଲେ, ଆରେ ଆରେ ଏ ଚାଉଳ ଆମେ ଦେଉନଥିଲୁ, ମନମୋହନ ସିଂ ଦେଉଥିଲା, ସେଥିପାଇଁ 30 ଟଙ୍କା 35 ଟଙ୍କା 40 ଟଙ୍କା ଫାଇନ୍ ଦେଇକି ସେମାନେ ଜେଲ୍କୁ ଗଲେ, ସେମାନେ ଅଟୋମେଟିକ ବୁଝିଲେ। ଆମେ ଯେତେ ବୁଝେଇଲେ ବି ବୁଝେଇବାରେ ଆମର କୋଉଠି ନା କୋଉଠି ସବୁବେଳେ କଂଗ୍ରେସ ଦଳ ଆକ୍ଟିଭ ମୋଡ୍ରେ ଥାଏ, କଂଗ୍ରେସ ଦଳ ତା ନିଜକୁ ସବୁବେଳେ ବିଜେଡି ମୁଖପାତ୍ର ଅଛନ୍ତି ମିହିର ମହାନ୍ତି, ପୁଣି ଥରେ ତାଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ମହାନ୍ତି, ପ୍ରକାଶ ଜାଭଡେକର ଆଜି ଚିଟ୍ଫଣ୍ଡ ପ୍ରସଙ୍ଗ ବି ଉଠାଇଛନ୍ତି, କହିଛନ୍ତି ଆପଣଙ୍କ ଦଳର ନେତା ବନ୍ଧା ଏବେ ସିବିଆଇ ହାତରେ। ଦେଖନ୍ତୁ, ସୁପ୍ରିମକୋର୍ଟ ଅନେକ ସମୟରେ କହିସାରିଲେଣି ଯେ
सीबीआई इज अ केज्ड पैरट एवं केन्द्र सरकार बंजुरी से गोटे सुआ सारी एवं सीबीआई अनेक समय रे गोटे परसिक्यूट करने जो माने ओपोनेंट्स पॉलिटिकल ओपोनेंट्स को ता नारे मिथ्या केस करूची एवं जेतेबेले दरकार एपरी कि मोदी सीबीआई रो सहाय्य नहीं करी केमती करे देबे नै आडवाणी को तार केस उठेले सो सीबीआई टा गोटे गोटे निरपेक्ष तदंत करूनी एवं प्रकाश जावेदकर तो सीबीआई रो हेड नुआ सीबीआई अरेस्ट करिया बोली कहि करी सुनो तो सीबीआई बंधा बांधियो बोली कहि करी से निजर इन्वॉल्वमेंट सीबीआई सहित करै दउछन्ती कारण सीबीआई जे इंडिपेंडेंट एजेंसी हे जाय छी सीबीआई एक कथा कहबा कहिबा ठीक अछि सुजुक्त महंती आपण कहउछन्ती हाथ बारसी हे जाय छी सीबीआई अस्त्र भाबे व्यवहार करा जाय छी अस्त्र भाबे व्यवहार करा जाय छी आपण दलर नेता भी कहछन्ती बारंबार कहछन्ती ठीक अछि तबे एही प्रश्न आछु छी सी सोर्स सहित राज्य सरकार जो एमओयू करथिले एटी सहित प्रभात त्रिपाठी को जे भली भाबरे संपर्क थिला गिरफ हेथिले जे भली भाबरे रामचंद्र हांसतांग कथा बेटी आछु छी एवं वर्तमान रिसेंटली प्रभात बिस्वाल कोन निर्दोष की बोली आपण बोधे बीजेडी बीजेडी नेता को संपृक्ति नाही आपण आपण सेतिके दमभ जदि जदि क्राइम ब्रांच इंक्वायरी जेमति चालीथिला से भलिया चालीथिले मु भाबुची जो पैसा लोक माने पाई नहांती ए परंत पाई सारी 6 7टी कंपनी को पाई सारी क्राइम ब्रांच बात काई दिला 7टी कंपनी को क्राइम ब्रांच बात काई दिला सुनो तो 44टी कंपनी भितरु 6 7टी कंपनी को बात कोन पाई दिया दैथला देखो ये कोटे बाह्य प्रसंग एठी मु जवाब पई चाहू नाही मोर सीधा सवाल आपन प्रश्न श्रीजुक्त महांती मोर सीधा सवाल आपन प्रश्न रहिबो बीजेडी नेतांकर संपृक्ति नाही एक कथा आपन दंभुक्तिर सहित एही मंचरे कहि परिबे कि हां ना नाही जो पर्यंत चार्ज शीट फाइल हे नाही से पर्यंत कहा जाई परिबो नै कि समान इन्वॉल्व के नै एवं जदि इन्वॉल्व ताको नार जा सुंगलगता कार्यक्रम ग्रहण करा जेबा कथा निश्चित भाबर करा जेबो कारण वर्तमान इट इज लार्ली डेज ठीक अछि वर्तमान हमै टिके कृषकक प्रसंग आड़ को आसीबा चासी आत्महत्या करूछंती मंडीर व्यवस्था नाही धानर अभावी बिक्री होउछि 114 टी ब्लॉक को सर्वनिम्न 35% जलसेचनर सुविधा वर्तमान पर्यंत हेइ परि नाही केवल एतिक नहि 15 लाख नियुक्तिर प्रतिश्रुति आपण माने देथिले ता भी ठप हला शिल्पान स्वप्नरे रहिगला पोस्को बाय बाय कहि देला आर्सेलर मित्तल भी वर्तमान चली गले 15 वर्ष रे 96 टी एमओयू मध्यरु मात्र 36 टी शिल्प रे उत्पादन होउछि आपण को बथे अनेक समय किसी मिस इनफॉर्मेशन अछि आपण जानिछंती एनएसएमई रे आपणकर जो स्मॉल एंड मीडियम उत्तर ना पई चाहबे किंतु श्रीजुक्त श्रीजुक्त पटना जेहेतु हसे कि उड़े देले तांकर भी उत्तर ना पई चाहबे श्रीजुक्त महांती प्रथमे आपण कोन जो मीडियम इंडस्ट्रीज अछि स्मॉल इंडस्ट्रीज अछि ता धेरे बहुत लोक को एंगेजमेंट करा जाउ केते लोक तथ्य दियन एवं मैक्सिमम एबे त एई 2 वर्ष सुदा 10 लाख लोक ऑलरेडी अपॉइंटमेंट 10 लाख लोक को आपण अपॉइंटमेंट दे 2 वर्ष भीतर एवं आपण सुनिले आश्चर्य जाबे हमर जो दक्षता विकास कार्यक्रम को जदि हमर आधार बोली भाबबे ताले वी आर बेस्ट इन इंडिया दक्षता विकास जोटा कहउछन हमर स्किल डेवलपमेंट मैटर डेवलपमेंट रे कहि आबे चाहिबी मु निजे सीधा सलो जाय देखि छी श्रीजुक्त महांती लोक जाउ छथि पिला को निया जाउ छी तांकू दक्षता रो ट्रेनिंग दिया जाउ छी किंतु विकास रो कथा हेइ पारु नाही तांकू नियुक्ति रो कथा हेइ पारु नाही नहीं दक्षता विकास कार्यक्रम रे भारत रे समग्र भारत वर्ष रे ओडिसा इज फर्स्ट केवल स्किल को डेवलप करले हबो ना चाकरी भी निहाती भाबे दरकार किंतु देखंतु मानवर मोदी कहितले कोन 2 कोटि लोक को देबे मंडी समस्या को नहीं कोन कहबे 35% जलसेचन सुविधा चासिंग समस्या ओडिसा सरकार जथेष्ट गुरुत्व सहित आलोचना करछंती कार्यक्रम ग्रहण करछंती जोथि पई कि प्रोडक्शन मध्ये आपण प्रोडक्शन मध्ये मैडम प्रोडक्शन मध्ये बढीछि एंड चाउडा प्रोडक्शन आमे थर्ड इन ओडिसा जो केन्द्र सरकार कथा कहते दुईटा कैटेगरी अच्छी
କାଟେଗୋରୀରେ ଆସୁଛୁ, ତିନିଟା କାଟେଗୋରୀ ଆମେ ଟୋଟାଲି ଆଗକୁ ବଢୁନା, ଠିକ ଅଛି? ନା ନା, ଆପଣଙ୍କ ଧାରଣା, ଆପଣଙ୍କ ଭୁଲ ଧାରଣା, ନାଇଁ ଆମ ଧାରଣା ନୁହେଁ, ୟୁ ଆର୍ ସ୍ପ୍ରେଡିଂ ମିସ୍ ଇନଫର୍ମେସନ୍। ଶ୍ରୀଯୁକ୍ତ ପଟ୍ଟନାୟକ ଉତ୍ତର ନାହିଁ ବୋଧହୁଏ ବିଜେଡି ପାଖରେ, ସେଇଥିପାଇଁ ଗଣମାଧ୍ୟମ ଉପରେ ରାଗ ପ୍ରକାଶ ଜାଭଡେକର ପିସି କାରବାରକୁ ନେଇ ବାରମ୍ବାର ତାଙ୍କର ଯାହା ଅଭିଯୋଗ ରହିଛି କହୁଛନ୍ତି, ଆପଣଙ୍କ ପାଖରେ ସ୍ପେସିଫିକାଲି ତଥ୍ୟ ଅଛି କି ବର୍ତ୍ତମାନ? ନିଶ୍ଚିତ ରୂପେ ତଥ୍ୟ କ'ଣ ଦେଖିବା, ପିସି ଫେରା ଅଭିଯାନ ଆପଣ ଗୋଟେ କରୁଥିଲେ, ତାର କ'ଣ ହେଲା ବର୍ତ୍ତମାନ? ନାଇଁ, ସେ ଆନ୍ଦୋଳନ ଚାଲିଥିଲା ଏବଂ ଚାଲିଛି ମଧ୍ୟ। ଆଜି ଦେଖନ୍ତୁ ଓଡ଼ିଶାରେ ଯୋଉ ଭାବେ ଓଡ଼ିଶାରେ ସବୁ ବ୍ରିଜ ଭୁଶୁଡ଼ିଛି, ଏହା ନିଶ୍ଚିତ ରୂପେ କୋଉଠି ନା କୋଉଠି ଏ ପିସି କୁ କନେକ୍ଟ କରୁଛି, ଏବଂ ଆଧାରେ ପୁରା ପୁରା ଦେଖାଯାଉଛି ଯେ ସରକାରୀ କଳ ପୁରା ଇନଭଲ୍ଭ ଅଛି, ଏବଂ ଖାଲି ଲୋକ ଦେଖାଣି ଆଇୱାସ କରିବା ପାଇଁ ଆପଣ କ'ଣ କରୁଛନ୍ତି, କେବଳ ପ୍ରସଙ୍ଗ ଉଠାଉଛନ୍ତି, ଫଳ ତ କାଇଁ ମିଳୁନି? ନାଇଁ, ଆମେ ଆମେ ଆନ୍ଦୋଳନ କରୁଛୁ, ଆମେ ଲୋକଙ୍କ ପାଖକୁ ଯାଉଛୁ, ଚାଲିଛି ଆନ୍ଦୋଳନ, ଆଉ କେତେ ଚାଲିବ? ଚାଲିବ ପୁରା ଯେପର୍ଯ୍ୟନ୍ତ ସରକାର ନିଜର ଅପାରଗତାକୁ ଏଇଭଳି କରୁଥିବେ, ଏବଂ ମିଥ୍ୟା ତଥ୍ୟ ଦେଇ ଯୋଉଭଳି ଆମେ ଦଉଥିଲେ ସେଭଳିଆ ଦେଇକି ଯେ ଆମେ ଇଣ୍ଡିଆରେ ଫାଷ୍ଟ ହେଇଛୁ। ବିମୁଦ୍ରାକରଣ ଫେଲ୍ ହଉ, ଜିଏସ୍ଟି ନେଇ କନଫ୍ୟୁଜନ୍ ହଉ, ଗ୍ରେଥ୍ ରେଟ୍ ବର୍ତ୍ତମାନ କମୁଛି ଗ୍ରୋଥ୍ ରେଟ୍, ତା ସହିତ ଆପଣଙ୍କର ଦଳ ଯଶୱନ୍ତ ସିହ୍ନା ବି ଟାର୍ଗେଟ୍ କରିଛନ୍ତି, ଯଶୱନ୍ତ ସିହ୍ନା ବି ଟାର୍ଗେଟ୍ କରିଛନ୍ତି। ଦେଖନ୍ତୁ, ଯେତେବେଳେ ଦେଶ ହିତରେ କିଛି ପଦକ୍ଷେପ ନିଆଯାଏ, ସବୁବେଳେ ଭୋଟ୍ ରାଜନୀତିକୁ କନେକ୍ଟ କରିହବନି। ମାନ୍ୟ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଆମେ ଗୋଟିଏ ବର୍ଷ ଭୋଟ୍ ରାଜନୀତି କରିବା, ଚାରି ବର୍ଷ ବିକାଶ କଥା ଭାବିବା। ଜିଏସ୍ଟି ର ଯୋଉ ଇମ୍ପାକ୍ଟ ରହିଛି, ଆକୁ ସମସ୍ତେ ଲଙ୍ଗ ଟର୍ମରେ ଦେଶର ହିତରେ ଯିବ, ଏବଂ ପ୍ୟାନ୍ ଇଣ୍ଡିଆ ପ୍ରେଜେନ୍ସ ର ଯୋଉ ଟ୍ୟାକ୍ସ ର କମ୍ପ୍ଲିକେସନ ଥିଲା, ସେ ତାକୁ ତାକୁ ସଲ୍ଭ କରୁଛି ଦେଶବାସୀ। କିନ୍ତୁ ଆପଣ ଦୁଇ ମାସ, ମାସେ, ପାଞ୍ଚ ମାସ ଭିତରେ ଆର ଯଦି ଭାଇବେ ସୁଫଳ ହେଇଯିବ, ଟାଇମ୍ ଲାଗିବ। ପୂର୍ବପଟ ଦେଖନ୍ତୁ, ତାର ତିନିଟା ପୂର୍ବପଟରେ ଆମେ ହାଇଷ୍ଟ ଥିଲୁ, ଦୁଇଟି କ୍ୱାର୍ଟରକୁ ଛାଡି ତାର ପୂର୍ବବର୍ତ୍ତୀ ସମସ୍ତ କ୍ୱାର୍ଟରରେ ଆମର ଜିଡିପି ଗ୍ରୋଥ ଅଧିକା ଅଛି, ଏବଂ ପୂର୍ବବର୍ତ୍ତୀ ଶାସନ କାଳରେ ଆମେ ଯଦି ଦେଖିବା 10 ବର୍ଷ ଭିତରେ ବହୁତ କମ ଥିଲା, ସେ ତୁଳନାରେ ବହୁତ ଭଲ ପରିଣାମ। ଆପଣ ଗୋଟେ ମୁଖ୍ୟ ଅସ୍ତ୍ର ବର୍ତ୍ତମାନ କରୁଛନ୍ତି, ରାଜ୍ୟ ସରକାରଙ୍କର ଯୋଉ ବିଫଳତା ରହିଛି ବା ତାଙ୍କର ଯୋଜନାର ଯୋଉ ସଫଳ ରୂପାୟନ ହେଇନାହିଁ। ଅପରପକ୍ଷରେ ଆମେ ଯଦି ଦେଖିବା, ବିଭିନ୍ନ ସମୟରେ କେନ୍ଦ୍ରୀୟ ଯୋଜନାର ସଫଳ ରୂପାୟନ ନେଇ କେନ୍ଦ୍ର ସଚିବମାନେ ହିଁ ରାଜ୍ୟ ସରକାରଙ୍କୁ ତାରିଫ କରିଛନ୍ତି। ଏକ୍ଜାମ୍ପଲ୍ ଦେବା ପାଇଁ ଚାହିଁବି, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ସହିତ ଗ୍ରାମାଞ୍ଚଳ ଗୃହ ନିର୍ମାଣରେ ଓଡ଼ିଶାକୁ ପ୍ରଶଂସା କରିଛନ୍ତି ଗ୍ରାମ୍ୟ ଉନ୍ନୟନ ମନ୍ତ୍ରଣାଳୟର ଆଡିସନାଲ ସେକ୍ରେଟାରୀ ଅମରଜିତ ସିହ୍ନା। ଦେଖନ୍ତୁ, ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ସରକାରଙ୍କର ପଇସା ରାଜ୍ୟ ସରକାରଙ୍କର କିଛି ଅଂଶ ମିଶି ବିକାଶ କାମରେ ଲାଗେ, କିନ୍ତୁ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ହେଉଛନ୍ତି ରାଜ୍ୟ ସରକାର। ଅନେକ ଜିନିଷ ଅଛି ଯେଉଁଠି ରାଜ୍ୟ ସରକାର ବିଫଳ ହେଇଛନ୍ତି, ପଇସା ଫେରିଯାଉଛି, ହେଇପାରୁନି, କିନ୍ତୁ କିଛି ବିଷୟ ଯେଉଁଠି ଅଛି, ଯେଉଁ ସ୍ପେସିଫିକ୍ ପିରିୟଡ଼ରେ ସ୍ପେସିଫିକ୍ କଣ୍ଟେଷ୍ଟରେ ଯଦି ଠିକ୍ କରାଯାଇଛି, ତାକୁ ପ୍ରଶଂସା କରାଯାଇଛି ଯେ ଓଭରଅଲ୍ ସବୁଥିରେ କରାଯାଇଛି। ଦ୍ୱିତୀୟ କଥା, ଯେଉଁ କାଟାଗୋରାଇଜେସନ୍ ଷ୍ଟେଟ୍ ଅଛି, ଓଡ଼ିଶା ଥାର୍ଡ କାଟାଗୋରୀ ଷ୍ଟେଟ୍ରେ ଆସୁଛି, ତା ଦେହରେ ଯଦି ଆପଣ କୃଷିକର୍ମ ପୁରସ୍କାର ଗୋଟେ ପାଇଲେ, ତାକୁ ଯଦି କହିବେ ଯେ କୃଷିରେ ଉଠେଇଦେଲୁ, ତାହେଲେ ଭୁଲ ଅଛି। ଆଜି ଆଜି ମୁଖ୍ୟ ଜଳସେଚନ ସାରା ଦେଶରେ 49.5 ଆଭରେଜ ଥିଲା ବେଳେ ଆମେ 33%ରେ ପହଞ୍ଚିନି, ତାର ଉତ୍ତର କ'ଣ ଦେବେ? ଆପଣ ଯଦି କରୁଛନ୍ତି କରୁଛନ୍ତି, ଯଦି କରିବା କଥା କରୁଛନ୍ତି, କେନ୍ଦ୍ର ଅନୁଦାନ କଥା ବାରମ୍ବାର ଉଠିଲା, ପୁରା ପୁରା ଅଛି, ପୂର୍ବରୁ 14 ଫାଇନାନ୍ସ କମିଶନରେ କେତେ ପଇସା ଦିଆଯାଇଛି, ମରୁଡ଼ି ସହାୟତା ଯେତିକି ମିଳିବା କଥା ସେତିକି ବି ମିଳିଲା ନାହିଁ, ଏମିତି ଅନେକ ଗୁଡ଼ାଏ ପ୍ରସଙ୍ଗ ନେଇ ବର୍ତ୍ତମାନ ବିଜେଡି ମଧ୍ୟ ତୟାର ଅଛି ଆପଣଙ୍କୁ ଘେରିବା ପାଇଁ। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି, କିନ୍ତୁ ବର୍ତ୍ତମାନ ଆମ ସହିତ କଂଗ୍ରେସ ମୁଖପାତ୍ର ମନୋଜ ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, 2 କଥା ମୋର କହିବାର ଅଛି। ପ୍ରଥମେ ତ ହେଲା, ଯେଭଳି ଭାବରେ ବଡ଼ ପ୍ରସଙ୍ଗ ଆପଣ ଆନ୍ଦୋଳନ ବଡ଼ ଆକାରରେ କରୁଛନ୍ତି, କନକ୍ଲୁଜନ୍ ମିଳିପାରୁନାହିଁ, କେଉଁଠି ନା କେଉଁଠି ଛବି ଆପଣଙ୍କର ମଳିନ ହେଉଛି କି? ତା ସହିତ ଦଳବଦଳ ପର୍ବରେ ସବୁଠାରୁ ଅଧିକ କଂଗ୍ରେସ ନେତାଙ୍କୁ ଦେଖିବାକୁ ମିଳୁଛି, ବିଭିନ୍ନ ରାଜନୈତିକ ଦଳରେ ଯୋଗ ଦେଉଛନ୍ତି, ଆପଣଙ୍କ ଦଳର ଇମେଜ୍ ଖରାପ ହେଉଛି କି? ନାଇଁ, ସେମିତି କିଛି ନାହିଁ, ମୁଁ ଆସିବି ଆପଣଙ୍କ କ୍ୱେଶ୍ଚିନ୍ ଆନ୍ସର୍ ଦେବି। ପ୍ରଥମେ, ଯଶୱନ୍ତ ସିହ୍ନା ପୂର୍ବତନ ଫାଇନାନ୍ସ ମିନିଷ୍ଟର କହିଲେ ଯେଭଳି ଭାବେ ଅର୍ଥନୈତିକ ବସ୍ତ୍ରହରଣ ହେଉଛି, ଏବଂ ନରେନ୍ଦ୍ର ମୋଦି ଏବଂ ଯଶୱନ୍ତ ସିହ୍ନାଙ୍କ ଭିତରେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ଫାଇନାନ୍ସିଆଲ ମ୍ୟାଟର ଉପରେ ଯେତେବେଳେ ଡିସ୍କସନ୍ କରାଯାଏ, ସେ କଥା କହିସାରିଛନ୍ତି। ଦ୍ୱିତୀୟରେ ଆସନ୍ତୁ, ଚିଟ୍ଫଣ୍ଡ କଥା ରାଜ୍ୟର ବଡ଼ ସମସ୍ୟା।
ଚିଟ୍ଫଣ୍ଡରେ ପାଖାପାଖି 40 ଲକ୍ଷ ହିତାଧିକାରୀ ସେମାନଙ୍କର ସର୍ବସ୍ୱ ଯାଇଛି। ଚିଟ୍ଫଣ୍ଡକୁ କାରବାରକୁ କେଉଁମାନେ ପ୍ରୋତ୍ସାହନ ଦେଇଛନ୍ତି? ଉଭୟ ବିଜେପି ଆଉ ବିଜେଡ଼ି 2002ରେ, ପ୍ଲିଜ୍ ମୋତେ କହିବାକୁ ଦିଅନ୍ତୁ, 2002ରେ ଗୋଟେ ଆଇନ ଆଣିଲେ, କୋଅପରେସନ ଡିପାର୍ଟମେଣ୍ଟ ଥିଲା ବିଜେପି ହାତରେ, ବିଜେପିର ମନ୍ତ୍ରୀ। ଠିକ୍ ଅଛି ଶ୍ରୀଯୁକ୍ତ ମହାପାତ୍ର, ଯେହେତୁ ଆମ ପାଖରେ ସମୟର ଅଭାବ ଅଛି, ମୁଁ ଆପଣଙ୍କ ଠାରୁ ଆପଣଙ୍କ ଦଳ ବିଷୟରେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଜ୍ଞା ମୁଁ ଟିକେ ଆନ୍ସର୍ ଟିକେ ଦେଇଦିଏ। ତେଣୁ ଚିଟ୍ଫଣ୍ଡ ପାଇଁ ଉଭୟ ଦାୟୀ, ଏବଂ ସେଥିପାଇଁ ଦିନରେ ଏମାନେ ଲାଗୁଛନ୍ତି, ରାତିରେ ସଲାକୁସ୍ତି ହେଉଛନ୍ତି। ଇଲେକ୍ସନ ପୂର୍ବରୁ, ପଞ୍ଚାୟତ ଇଲେକ୍ସନ ପୂର୍ବରୁ ସରୋଜ ଘର ରେଡ୍ ହେଲା, ସରୋଜ ଘର ରେଡ୍ ହେଲା। କଂଗ୍ରେସର ବର୍ତ୍ତମାନ ସ୍ଥିତି କୋଠି ରହିଛି? ରାହୁଲ ଗାନ୍ଧୀ ବରଗଡ଼ ଆସିଲେ, ଚାଷୀଙ୍କ ସମସ୍ୟା ଦେଖିଲେ, ହାଇକମାଣ୍ଡଙ୍କ ପାଖରେ ଯାଇ ଚୁପ, ଆଗକୁ କାହିଁକି ବଢୁନାହାନ୍ତି? ଲୋକଙ୍କ ଉପରେ ଏଇଟା ଗୋଟେ ଖରାପ ପ୍ରଭାବ ପକାଉଛି। ବିଜେପି ବିଜେଡିର ମିଳିତ ସରକାର, ଏବେର କେନ୍ଦ୍ରର ବିଜେପି ସରକାର ଏବଂ ରାଜ୍ୟର ବିଜେଡି ସରକାର ବିରୁଦ୍ଧରେ ଯେଉଁ ତୀବ୍ର ଜନ ଅସନ୍ତୋଷ ପ୍ରତିଫଳନ ହେଇଛି, ତାର ବିରୁଦ୍ଧରେ ତାର ଫାଇଦା ହିଁ କଂଗ୍ରେସ ନବ, ଲୋକେ କଂଗ୍ରେସକୁ ଆଦର ନେବେ। ଆଗାମୀ ଇଲେକ୍ସନ ରେ ତାର ପ୍ରଭାବ ନିଶ୍ଚିନ୍ତ ଦେଖିବେ। କଣ ରହିଛି କଂଗ୍ରେସ ମୁଖପାତ୍ର ମନୋଜ ମହାପାତ୍ରଙ୍କର ପ୍ରତିକ୍ରିୟା, ଦମ୍ଭୋକ୍ତି ସେ ରଖୁଛନ୍ତି ଏବଂ ଆଗକୁ ଇଲେକ୍ସନରେ ସେ ଭଲ କରିବେ ବୋଲି କହୁଛନ୍ତି। ସେଭଳି ଭାବରେ ଅନ୍ୟ ଦୁଇ ରାଜନୈତିକ ଦଳର ବି କଣ ରହିଛି ପ୍ରତିକ୍ରିୟା ଆପଣ ଶୁଣିଲେ। ସମସ୍ତେ ଆଗୁଆ ନିର୍ବାଚନ ଯଦି ହୁଏ ସେଇଥିପାଇଁ ତୟାର ବୋଲି କହୁଛନ୍ତି। ତେବେ ସମସ୍ତ ଯାହା ହେଇସାରିଛି, କେବଳ ଅପେକ୍ଷା ରହିଛି ଫାଇନାଲ ଲଢ଼େଇକୁ। ତେବେ କିଏ ଭଲ କରୁଛି, କିଏ ପଛରେ ରହିଯାଇଛି, ତା ସମୟ ହିଁ କହିବ। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ବିତର୍କରେ ସାମିଲ ହୋଇଥିବା ପାଇଁ। ଆମ ସହିତ ଥିଲେ ବିଜେଡି ମୁଖପାତ୍ର ମିହିର ମହାନ୍ତି, ବିଜେପି ନେତା ଉମାକାନ୍ତ ପଟ୍ଟନାୟକ ଏବଂ କଂଗ୍ରେସ ମୁଖପାତ୍ର ମନୋଜ ମହାପାତ୍ର। ତେବେ ସମୟ ସରିଛି, ପ୍ରାଇମ୍ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।